ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ମୋର ପ୍ରତିଯୋଗୀ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜିର ଏହି ଭାଷଣ ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଭାଷଣ ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା। ଗାନ୍ଧୀ ଆମ ଭାରତୀୟଙ୍କ ପାଇଁ ଏକ ପରିଚିତ ଶବ୍ଦ। ଭାରତର ମାଟି, ପାଣି, ପବନରେ ଏହି ଶବ୍ଦ ପ୍ରତିଧ୍ୱନିତ ହୋଇଥାଏ। ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଶବ୍ଦକୁ ଉଚ୍ଚାରଣ କରିଥାନ୍ତି। ଗାନ୍ଧୀ କହିଲେ ଜଣେ ଅଧାଲଙ୍ଗଳା ଫକୀରଙ୍କ ଛବି ଆମ ଆଖି ଆଗରେ ନାଚିଯାଏ। ଯେଉଁ ଫକୀର ହସିଦେଲେ ସାରା ଦୁନିଆ ଥରି ଉଠୁଥିଲା, କି ଅଦମ୍ୟ ସାହସ ଓ ଶକ୍ତି ସେ ଫକୀରଙ୍କ ଭିତରେ ଖୁନ୍ଦି ହୋଇ ରହିଥିଲା, ତାହା କେବଳ ଭାରତବାସୀ ହିଁ ଉପଲବ୍ଧି କରିପାରିବେ। ଆମେ ଜାଣିଥିବା ଗାନ୍ଧିଜୀଙ୍କ ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଗୁଜୁରାଟର ପୋରବନ୍ଦରଠାରେ କାବା ଗାନ୍ଧୀ ଓ ପୁତୁଲିବାଈଙ୍କ କୋଳ ମଣ୍ଡନ କରି ଜନ୍ମ ନିଅନ୍ତି 1869 ମସିହା ଅକ୍ଟୋବର 2 ତାରିଖ। ବିଦେଶକୁ ଯାଆନ୍ତି ଓକିଲାତି ପଢ଼ିବା ପାଇଁ। ଓକିଲାତି ପରେ ଦେଶକୁ ଫେରି ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟଙ୍କ ପାଇଁ ଦୁଃଖ ଦୁର୍ଦ୍ଦଶାର ସଂଗ୍ରାମ ଓ ତାଙ୍କ ପାଇଁ ସାମିଲ ହୁଅନ୍ତି। ପରେ ଭାରତକୁ ଆସି ଇଂରେଜ ସରକାରଙ୍କ ବିରୁଦ୍ଧରେ ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ଭଳି ଅନେକ ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରନ୍ତି। ତାଙ୍କର ଅହିଂସା ଅସ୍ତ୍ରର ଉଦ୍ଭାବନ ଭାରତ ମାଟିରୁ ଇଂରେଜମାନଙ୍କୁ ତଡ଼ିବାରେ ସାହାଯ୍ୟ କରିଥିଲା। ତାଙ୍କର କର ଅବା ମର ଆହ୍ୱାନ ଓ କାଟି ବିନ୍ଧ କୁଟି ଖାଅ ବହୁଳ ଭାବରେ ଭାରତୀୟଙ୍କ ଜନତାଙ୍କ ମନକୁ ପ୍ରଭାବିତ କରିଥିଲା। ପ୍ରସିଦ୍ଧ ଦାଣ୍ଡିଯାତ୍ରାରେ ସେ କହିଥିଲେ, ମୋର ଶବ ପଛେ ସମୁଦ୍ରରେ ଭାସୁ, ମୋର କଙ୍କାଳ ପଛେ ବିଲୁଆ ଟାଣି ଖାଉ, ତଥାପି ବି ମୁଁ ସ୍ୱରାଜ ବିନା ଫେରିବି ନାହିଁ। ଏହିଭଳି ଜଣେ ଦୃଢ଼ମନା ଗାନ୍ଧୀ ଅନଶନ ଓ ସତ୍ୟାଗ୍ରହ ମାଧ୍ୟମରେ ପରାକ୍ରମୀ ଇଂରେଜ ଶାସକମାନଙ୍କ ମଧ୍ୟରେ ଭୟ ସଞ୍ଚାର କରାଇଥିଲେ। ତାଙ୍କର ଓଜସ୍ୱିନୀ ବକ୍ତୃତା ସାଧାରଣ ଜନତାଙ୍କ ମଧ୍ୟରେ ଥିବା ଦେଶପ୍ରେମର ବହ୍ନିକୁ ପ୍ରଜ୍ୱଳିତ କରିଥିଲା। ପରାଧୀନତାର ଶୃଙ୍ଖଳରୁ ମୁକ୍ତି ପାଇବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଲେ। ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ସମସ୍ତେ ନିଜ ଜୀବନ ଦେବାକୁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ। ଶେଷରେ ତାଙ୍କର ବହୁଦିନର ସ୍ୱପ୍ନ ସଫଳ ହେଲା। ଭାରତ ସ୍ୱାଧୀନ ହେଲା, ମାତ୍ର ପାକିସ୍ତାନ ଓ ଭାରତ ଅଲଗା ହୋଇଗଲା। ତାହା ହିଁ ଥିଲା ତାଙ୍କ ଜୀବନର ସବୁଠାରୁ ବଡ଼ ଦୁଃଖ। 1948 ମସିହା ଜାନୁଆରୀ 30 ତାରିଖ ନାଥୁରାମ ଗଡ଼ସେର ଗୁଳିରେ ଟଳି ପଡ଼ିଲେ ଆମର ପ୍ରିୟ ବାପୁଜୀ। ଏହିଭଳି ଜଣେ ତ୍ୟାଗୀ ଓ ଅନ୍ଧକାର କାରାଗୃହରେ ଜୀବନ କଟାଇଥିବା ମହାପୁରୁଷ ଯୁଗ ଯୁଗ ପାଇଁ ଅମର ହୋଇ ରହିଥିବେ ଏବଂ ଆମେ ସମସ୍ତେ ସେ ଦେଖିଥିବା ରାମରାଜ୍ୟର ସ୍ୱପ୍ନକୁ ସଦାସର୍ବଦା ପୂରଣ କରିବା ପାଇଁ ଚେଷ୍ଟା କରିବା ଏବଂ ସେ ଯେଉଁ ପଥକରେ ପଥରେ ଆମକୁ ଆଲୋକ ଦେଖାଇଛନ୍ତି, ସେଥିରୁ ଆମେ କଦାପି ବିଚ୍ୟୁତ ହେବା ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟଟିକୁ ଶେଷ କରୁଛି। ଜୟ ହିନ୍ଦ, ଭାରତ।